ଆଜି ନବରାତ୍ରି ପୂଜାର ଚତୁର୍ଥ ଦିନରେ ମା ଜଗଜ୍ଜନନୀଙ୍କର ପୂଜା। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ ତୃତୀୟେ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଅଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତಂ। ମାତା ଜଗଜ୍ଜନନୀ ଶ୍ରୀ ଶ୍ରୀ କୁଷ୍ମାଣ୍ଡା ଦେବୀଙ୍କର ପୂଜା ଆରାଧନା କରିବା। ଓଁ ସୁରା ସମ୍ପୂର୍ଣ୍ଣ କଳସಂ ରୁଧିରାପ୍ଲୁତମେବ ଚ ଦଧାନାं ହସ୍ତପଦ୍ମାଭ୍ୟାं କୁଷ୍ମାଣ୍ଡಂ ଶୁଭଦାମସ୍ତୁ ମେ। ମାତା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ କୁଷ୍ମାଣ୍ଡା। ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଉଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ଚତୁର୍ଦିଗରେ କେବଳ ଅନ୍ଧକାର ହିଁ ପରିବ୍ୟାପ୍ତ ହୋଇ ରହିଥିଲା, ସେତେବେଳେ ଏହି ଦେବୀ ନିଜର ଈଷତ୍ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡ ରଚନା କରିଥିଲେ। ତେଣୁ ଏହି ମାତା ହିଁ ସୃଷ୍ଟିର ଆଦିସ୍ୱରୂପା, ଆଦିଶକ୍ତି ଅଟନ୍ତି। ତାଙ୍କ ପୂର୍ବରୁ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ନଥିଲା। ଏହି ମାଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ରହିଛି। ଏହାଙ୍କର ଶରୀରର କାନ୍ତି ଓ ପ୍ରଭା ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ ଓ ଭାସ୍ୱର। ଏଥିରୁ ଏହାଙ୍କର ତେଜର କଳନା କରିପାରୁଥିବେ। ତେବେ ତେଜ ଓ ପ୍ରଭାବର ଅନ୍ୟ କୌଣସି ଦେବୀ ଦେବତା ମାଙ୍କର ସମକକ୍ଷ ନୁହନ୍ତି। ମାଙ୍କର ତେଜ ଓ ପ୍ରକାଶରେ ଚୌଦିଗ ଉଦ୍ଭାସିତ ହେଉଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀମାନଙ୍କର ତେଜ ହେଉଛି ଏହି ମାଙ୍କ ତେଜର ଛାୟା ମାତ୍ର। ମାଙ୍କର ଭୁଜ ସଂଖ୍ୟା 8। ତେଣୁ ମା ଅଷ୍ଟଭୁଜା ନାମରେ ମଧ୍ୟ ବିଖ୍ୟାତ। ତାଙ୍କର ସାତଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଛି। ଅଷ୍ଟମ ହାତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାଙ୍କର ବାହନ ହେଉଛି ସିଂହ। ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କହନ୍ତି। ମାଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏହି ପାଣି କଖାରୁ। ଏହି କାରଣରୁ ମଧ୍ୟ ତାଙ୍କର ନାମ କୁଷ୍ମାଣ୍ଡା ଅଟେ। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଏ। ସେଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଓ ଅଚଞ୍ଚଳ ଚିତ୍ତରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ମା କୁଷ୍ମାଣ୍ଡଙ୍କ ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନଷ୍ଟ ହୋଇଯାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ। କୁଷ୍ମାଣ୍ଡା ଦେବୀ ଅତ୍ୟନ୍ତ ସେବା ଓ ଭକ୍ତିରେ ବି ପ୍ରସନ୍ନ ହୋଇଯାଆନ୍ତି। ଯଦି ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହୋଇଯିବ, ତାହେଲେ ସେ ତ ଅତି ସହଜରେ ପରମପଦ ପ୍ରାପ୍ତ ହେବ। କେବଳ ଏତିକି ଆବଶ୍ୟକ ଯେ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ବିଧିବିଧାନ ଅନୁସାରେ ଆମକୁ ମାତା ଦୁର୍ଗାଙ୍କର ଉପାସନା କରି ଭକ୍ତି ମାର୍ଗରେ ଦିବାନିଶି ଅଗ୍ରସର ହେବାକୁ ପଡ଼ିବ। ମାତାଙ୍କର ଭକ୍ତି ମାର୍ଗରେ ଅଳ୍ପ କିଛି ପାଦ ଆଗକୁ ଚାଲୁ ଚାଲୁ ହିଁ ମାଙ୍କ କୃପାର ସୂକ୍ଷ୍ମ ଅନୁଭବ ପାଇପାରନ୍ତି। ଏହି ଦୁଃଖର ସଂସାର ତାଙ୍କ ପାଇଁ ଅତ୍ୟନ୍ତ ସୁଖଦ ଓ ସୁଗମ ହୋଇଯାଏ। ମାଆଙ୍କର ଉପାସନା ହିଁ ମନୁଷ୍ୟ ନିମନ୍ତେ ଭବସାଗରୁ ପାର ହେବାର ସର୍ବାଧିକ ସୁଗମ ଓ ଶ୍ରେୟସ୍କର ଉପାୟ। ମାତା କୁଷ୍ମାଣ୍ଡଙ୍କର ଉପାସନା ସକଳ ଆଦି ବ୍ୟାଧିରୁ ସର୍ବଥା ମୁକ୍ତି କରି ମନୁଷ୍ୟକୁ ସୁଖ, ଶାନ୍ତି, ସମୃଦ୍ଧ ପଥରେ ନେଇଯାଏ। ତେଣୁ ନିଜର ଲୌକିକ ପାରଲୌକିକ ଉନ୍ନତି ଚାହୁଁଥିବା ଲୋକ ଏହି ମାଆଙ୍କ ଉପାସନାରେ ସର୍ବଦା ତତ୍ପର ରହିବା ଆବଶ୍ୟକ। ଜୟ ମା ଜଗଜ୍ଜନନୀ, ଜୟ ମା କୁଷ୍ମାଣ୍ଡା ଦେବୀ।